ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ଦୂର ସମ୍ପର୍କୀୟ ମିଷ୍ଟର ଦୀପକ। ସୋ ଫ୍ରେଣ୍ଡ, ଆଜିର ବିଷୟବସ୍ତୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଅନୁରୋଧ, ଭିଡ଼ିଓଟି ପୁରା ଦେଖନ୍ତୁ, ଲାଷ୍ଟ ଯାଏ ଦେଖନ୍ତୁ। ଆଉ ଡେରି ନ କରି ଭିଡ଼ିଓ ଷ୍ଟାର୍ଟ କରିବା। Let's start. ହଁ, କହ। କୋଉଠି ଅଛୁ ରେ? ଟିକେ ଏଠିକି ଆସିବୁ। ଏଠିକି ମାନେ କୋଉଠିକି? କଣ ବୁଝିପାରୁନୁ? ଆମ ପୁରୁଣା ଜାଗା। ଓ, ତାହେଲେ ଠିକ ଅଛି, ମୁଁ 2 ମିନିଟରେ ପହଞ୍ଚୁଛି, ହେଲା? ଯଦି ନ ଆସିବୁ? ନ ଆସିଲେ ତୁ ସେଠି ମାଛି ଗୋଡଉଥିବୁ ଆଉ। ହାଏ, ଆସିଗଲୁ? ଆଉ ଆସିବିନି? ତୁ କଣ ଭାବିଲୁ, ମୁଁ ମରିଗଲି? ଆଚ୍ଛା, ତୁ ସତରେ ଆସିଛୁ ତ? ନାଇଁ, ମୋ ଭୂତ ଆସିଛି କହିଲା ସତ। ଆଚ୍ଛା, କଣ କାମ ଅଛି ଜଲ୍ଦି କହ ସାଙ୍ଗ, ମତେ ପୁଣି ସେପଟେ ଯିବାର ଅଛି, ମୋର ବହୁତ କାମ। ଏତେ ଟଙ୍କା ପଢିକି କହିଲୁ। ଆରେ, ଏତେ ଖୁସି ହନା, ମୋ ମାନି ବୋଉ ପଠେଇଛି। ବୁଝିପାରୁନି ତ ପଚାରୁଛି। କଣ ଲେଖା ଅଛି ଏଥିରେ, ତୁ ବି ସାଙ୍ଗ ବୁଝିପାରୁନୁ, ମୋ ପାଖକୁ ନେଇ ଆସୁଛୁ। ଏ ଦେଖେ। ଆଚ୍ଛା ଆଚ୍ଛା, ଓ ଏଥିରେ ମାନନୀୟ ମାନି ବାପା ମୋର ନମସ୍କାର ନବ। ଆଚ୍ଛା ଆଚ୍ଛା, ମୁଁ ଏଠି ଭଲରେ ଅଛି। ଭଲ ଥିବ। ଆଚ୍ଛା, ଏଇ କଥା କଣ ସାଙ୍ଗ, ଏତିକି ବୁଝିପାରୁନୁ? ଆଚ୍ଛା, ଏଇଟା ତ, ଆରେ ଆମ ସନ୍ତୁ ଭାଇ ନିଜେ ପରା ଏ ବିଷୟରେ କହିଛନ୍ତି। ସେପଟେ ଟିକେ ଧ୍ୟାନ ଦେ। ଓ, ଏଇଟା ମାନନୀୟ ମାନି ବାପା। ଓହୋ, ଏଇ ଏଇ କବି ଏଇଠି କହିଛନ୍ତି, ମାନନୀୟ ମାନି ବାପା, ଓଲୋ। ମାନନୀୟ ମାନି ବାପା ମୋର ନମସ୍କାର ନବ। ନେଲି। ମୁଁ ଏଠି ଭଲରେ ଅଛି, ତମେ ଭଲ ଥିବ। ଥିବି। ଓଡ଼ିଶା ଛାଡ଼ିଲ, ସୁରଟରେ ରହିଲ, ତାପରେ କଣ କିଣା ଗାଡ଼ିଟାକୁ ଘରେ ରଖିଗଲ, ସେଠି ଯଦି ଭଡ଼ାରେ ଗାଡ଼ି ଚଢ଼ିଲ। କବି କଣ କହିଲେ? ହେଲମେଟ ପିନ୍ଧୁଥିବ ଧନ ମୋର, ହେଲମେଟ ପିନ୍ଧୁଥିବ। ଏଇଟା ବହୁତ ସିମ୍ପଲ ଆଉ ସାଧାରଣ କବିତାଟେ। କବି ଏଠି କହିଛନ୍ତି, କବି ମାନେ କହିବାର ଲକ୍ଷ୍ୟ ହେଉଛି ଏଇଆ କି ମାନନୀୟ ମାନି ବାପା ମୋର ନମସ୍କାର ନବ। ମାନେ ମାନିର ବାପା ଯେ ସେ ରହୁଛି ସୁରଟରେ, ଯାହା କବି କହିଛନ୍ତି, ଆଉ ମାନିର ବୋଉ ରହୁଛି ଓଡ଼ିଶାରେ। ତ ସେ ସେଇଠୁ ଫୋନ୍ କରିଛି ତାକୁ ଆଉ କହୁଛି ମୋର ନମସ୍କାର ନବ। ଆଉ ସେପଟେ ଆମ ଭାଇନା ନେଇଗଲେ ସୁରଟରୁ, ଲକଡାଉନ୍ ଯୋଗୁଁ ସେଠି ଆସିପାରୁନାହାନ୍ତି। ତାପରେ ଇଏ କହୁଛି ଯେ ମୁଁ ଭଲରେ ଅଛି, ତମେ ବି ଭଲ ଥିବ। କେତେ ସୁନ୍ଦର ଚିନ୍ତାଧାରା। ତାପରେ ଲେଖା ହେଇଛି, ଓଡ଼ିଶା ଛାଡ଼ି ସେ ସୁରଟରେ ରହିଲେ। ଯେହେତୁ ଲକଡାଉନ୍ ଚାଲିଛି, ସେ ତ ବର୍ତ୍ତମାନ ସୁରଟରେ ରହିଲେ ନା। କିନ୍ତୁ ମୁଖ୍ୟ କଥା ହେଉଛି ତାଙ୍କର ଯେଉଁ ଗାଡ଼ିଟା ଓଡ଼ିଶାରେ ରହିଯାଇଛି, ମାନେ ମାନି ବୋଉକୁ ଯୋଉ ଦେଇଥିଲା, ମାନେ ତ ସେମିତି ମାନେ ଦେଇଥିଲା ସେଇ ଗାଡ଼ିଟା କି କଥା ଏଗୁଡାକ! ଯେହେତୁ ବାହାରେ ରହୁଛି ତ ଯାଇପାରୁନି, ସେଇଥିପାଇଁ ସେ ପଳେଇଛି ସୁରାଟ। କବିଟି ଲେଖିଛନ୍ତି ଯେ ମାନିର ବୋଉ ରହୁଛି ଓଡ଼ିଶାରେ ଆଉ ମାନିର ବାପା ରହୁଛି ସୁରଟରେ। ଲକଡାଉନ୍ ଯୋଗୁଁ ସେ ଆଉ ଆସିପାରୁନାହାନ୍ତି। ତାପରେ ଗୋଟେ ନୂଆ ଗାଡ଼ି ଗୋଟେ କିଣିଛନ୍ତି, ସେଟା ଓଡ଼ିଶାରେ ରହିଯାଇଛି। ସିଏ ନା ଚଲେଇବେ କ'ଣ? ତୋର ସୁରଟରେ ଗୋଟେ ଭଡ଼ା ଗାଡ଼ି କିଣିଛନ୍ତି, ସେଇଆକୁ ଚଲାଉଛନ୍ତି। ଆଉ ମାନି ବୋଉ ଜାଣିଛି ଯେ ମାନିର ବାପା ଟିକେ ଦୋଷ ରହୁଛି। ଲଜ୍ଜା। ସେଇଥିପାଇଁ ତା ବୋଉ ମାନିର ବାପାକୁ କହୁଛି, ହେଲମେଟ ପିନ୍ଧୁଥିବ ଧନ ମୋର, ହେଲମେଟ ପିନ୍ଧୁଥିବ। ଭାଇ, ବୋଧେ ସେ ମେନ୍ ରୋଡ ଟା ବୋଧେ ବେଶୀ ଜାମ୍ ରହୁଛି, ବେଶୀ ଗହଳି ରହୁଛି। ହଉଥିବ। ହେଲମେଟ ନ ପିନ୍ଧିଲେ ଆଜିକାଲି ଦୁନିଆ ଯାହା ହେଲାଣି, ହେଲମେଟ ମାନି ବାପା ମାନିବା ବୋଉ ଭିତରେ ଯୋଉ ପ୍ରେମ, କବି ତାଙ୍କର ସେ ଯୋଉ ସୁନ୍ଦର ବର୍ଣ୍ଣନା। ବାସ୍, ବାସ୍। ତାହେଲେ ବୁଝିପାରିଲୁ ତ? ଆଉ ଆପଣମାନେ ବି ବୁଝି ଯାଇଥିବେ ନା କଣ କହୁଛନ୍ତି? କରୋନା ଯୋଗୁ ତ ଯାତ୍ରା ଫାତ୍ରା କିଛି ହଉନି, ଏ ଗାଁ ଗହଳିରେ କୋଉଠି ହବ? ତାହେଲେ ଯାତ୍ରା ବିଷୟରେ କଣ ଗୋଟେ ହଉ। ହଁ ସାଙ୍ଗ, ଏମିତିରେ ବି ସବୁଆଡେ ତ ଯାତ୍ରା ଫାତ୍ରା ବନ୍ଦ ଅଛି। କରୋନା ପରିସ୍ଥିତି ଯାହା ହେଲାଣି, ବିଶ୍ୱର ଲୋକ, ସାରା ଦେଶ ପୁରା ଆତଙ୍କ ହେଇକି ରହିଅଛି। ଏମିତିରେ ବି ଆମର ଯାତ୍ରା ଫାତ୍ରା ତ ସବୁ ବନ୍ଦ ଅଛି। ତୁ କହୁଛୁ ଯେତେବେଳେ ଦୀପକ, କହିବା ଆଉ ଦର୍ଶକ ପାଇଁ। ଆଉ ଏ ଜଗା, ତୁ ଏ ଯାଏଁ କୁରକୁରୁ ଖାଇନୁ, ନେ ଖାଇଦେ। ତୁ ନ ଖାଇଲେ ବହୁତ ଦୁର୍ବଳ ହେଇଯିବୁ। ସତରେ ନେ, ଖାଇଦେ। ଥା ଥାଉ, ମୋ ଆଖିରେ ଲୁହ ଆସିବ। ଆରେ, ଲୁହ କାଇଁ? ରକ୍ତାଂଶ ଦେହରେ ମୋର କମ୍ ପରା, ସେ କାହିଁ ଲୁହ ବାହାରିଲାନି। ଆଜିକାଲିକା ନ୍ୟୁଜ୍ ଚ୍ୟାନେଲ୍ ଯାହା ହେଲାଣି, ଦେଖି ହଉନି। ହଁ ପରା, କାଲି ରାତିରେ ମୁଁ ଖାଇ ବସିଥିଲି। ଆରେ, ପାଟିକି ହାତ ଜମାରୁ ଗଲାନି। କାହିଁ ଜାଣିଛୁ? ନ୍ୟୁଜ୍ ଦେଖୁଥିଲି। ଆରେ, ଏଭଳିଆ ନ୍ୟୁଜ୍ ଥିଲା, ମୁଁ ତ ପୁରା ଡରିଗଲି। ବାପରେ! କହ କହ ସାଙ୍ଗ, କହତି କେମିତି? ଆରେ, କଣ କହିବି ରେ? ଆରେ ଛାଡେ ସେ କହ କଥା। ସାଙ୍ଗ। ଆରେ, ଛାଡେ ସେ ଆରେ କଥା। କହ ରେ। ହଉ ସାଙ୍ଗ, ତୁ କହୁଛୁ ଯେତେବେଳେ ତାହେଲେ କହିଦେବି ଆଉ ମୋର କଣ ଅଛି। ପରେ ମତେ ଦୋଷ ଦେବୁନି, ବୁଝିଲୁ? ହ୍ୟାଲୋ, ହାଏ, ନମସ୍କାର। ମୁଁ ମିଷ୍ଟର ଦୀପକ, ସ୍ୱାଗତ କରୁଛି ଆପଣମାନଙ୍କୁ ଟୁ ଟିଭିକୁ। ଦର୍ଶକ ବନ୍ଧୁ, ସେ ଦିନ ଥିଲା 2015 ମସିହା ଅଗଷ୍ଟ ମାସ 17 ତାରିଖ। ସେଦିନ ରାତିରେ ଫେରୁଥିଲେ ବିମଲ ବିଷୋଇ ନିଜ ଘରକୁ। ହେଲେ କିନ୍ତୁ ସେ ଫେରିବା ବାଟରେ କିଛି ଯୁବତୀ ତାଙ୍କୁ ଆକ୍ରମଣ କରି ତାଙ୍କଠୁ ଲୁଟି ନେଇଥିଲେ 100 ଗୋଟି ଭାରତୀୟ ମୁଦ୍ରା। ଆଜ୍ଞା ହଁ, କଥା ଯେତେ ଦୂର ମିଛ ଲାଗିଲେ ବି ସେଠି ସ୍ଥାନୀୟ ଲୋକଙ୍କ କଥାରୁ ଯେ ସେ 20 ଟଙ୍କାର ଡିକି ମାରୁତି ବାହାରକୁ ଆସିଥିଲେ, କିନ୍ତୁ ରାସ୍ତାରେ ଯୁବତୀ ଜଣକ ତାକୁ ଆଟାକ୍ କରି ତାଙ୍କଠୁ ଲୁଟି ନେଇଥିଲେ 100 କୋଟି ଭାରତୀୟ ମୁଦ୍ରା। ସ୍ଥାନୀୟ ପୋଲିସ ଆଉ ସ୍ଥାନୀୟ ଲୋକଙ୍କଠୁ ଜଣାପଡ଼ିଛି, ସେ ମାଡ଼ ଖାଇଥିବା ଯୁବତୀ ନଥିଲେ, ସେ ଥିଲେ ଗୋଟାଏ ଠକା। ଏକ ଛୋଟ ବିରତି। ବିରତି ପରେ ଖବର ଜାରି ରହିଛି। ମୁଁ ଆପଣଙ୍କ ସହିତ ଲଗାତାର ରହୁଛି ମିଷ୍ଟର ଦୀପକ। ସତରେ ସାଙ୍ଗ, ରାତି ସାରା ମୁଁ ଶୋଇନି ରେ। ଏଭଳିଆ ନ୍ୟୁଜ୍ ଦେଖିକି ମୋତେ ସତରେ ରାତି ସାରା ନିଦ ହେଲାନି। ବାପରେ, ଏତେ ବଡ଼ ଘଟଣା! ତାହେଲେ ସାଙ୍ଗ, ନ୍ୟୁଜ୍ ଏତେ ଭୟଙ୍କର? ଆରେ ହଁ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଆପଣଙ୍କର କମେଣ୍ଟ ମଧ୍ୟ ଦିଅନ୍ତୁ। ଆଉ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ ଆପଣ ଯଦି ନୂଆ ଅଛନ୍ତି, ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାକି ଆପଣମାନଙ୍କୁ ସବୁଠୁ ପ୍ରଥମରେ ନୂଆ ନୋଟିଫିକେସନ୍ ମିଳିଯିବ। ଧନ୍ୟବାଦ। ଜୟ ଜଗନ୍ନାଥ।